ନମସ୍କାର। ଦେଶରେ ଲୋକସଭା ନିର୍ବାଚନ ଫଳ ଆଉ ଓଡ଼ିଶାର ବିଧାନସଭାର ନିର୍ବାଚନ ଫଳ ପାଖାପାଖି ପୁରା ବାହାରି ସାରିଛି ଗତ ରାତି ସୁଦ୍ଧା, ଗତକାଲି ରାତି ସୁଦ୍ଧା। ଆଜି ନିର୍ବାଚନ ଆୟୋଗଙ୍କ ଦ୍ୱାରା ଅଧିକୃତ ଭାବେ ୟାର ଘୋଷଣା ହେବ। ଲୋକସଭା ଆଉ ଓଡ଼ିଶାର ବିଧାନସଭାର ଫଳାଫଳ ଘୋଷଣା ହେବ ମୋଟାମୋଟି, କିନ୍ତୁ ସବୁ ଜିନିଷ ଘୋଷିତ ହୋଇସାରିଛି। ସର୍ବପ୍ରଥମେ ମୁଁ ଓଡ଼ିଶାର ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏ ସଫଳ ନିର୍ବାଚନ ପାଇଁ। ପ୍ରଜାତନ୍ତ୍ରର ମତକୁ ମୁଣ୍ଡ ପାତିକି ସ୍ୱୀକାର କରିବାର ଆବଶ୍ୟକତା ଅଛି। ମୁଁ ଏଇପାଇଁ ଧନ୍ୟବାଦ ଦେବି, ଏଇପାଇଁ କୃତଜ୍ଞତା ଜଣେଇମି, ଓଡ଼ିଶାରେ ଗତ 2014 ନିର୍ବାଚନ ତୁଳନାରେ 2019ରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେଉଁ ପ୍ରଚାର ଅଭିଯାନ କରିଥିଲୁ, ଯେଉଁ ନିବେଦନ ଅଭିଯାନ କରିଥିଲୁ, ଆପଣମାନେ ଆମ ଉପରେ ବିଶ୍ୱାସ ରଖିକି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିକି ଏକ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଆପଣ କରିଛନ୍ତି। 8ଟି ଲୋକସଭା ଆପଣମାନେ ଏଥର ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର ବନେଇବା ପାଇଁ ଓଡ଼ିଶାରୁ ଜଗନ୍ନାଥଙ୍କର ଉପହାର ରୂପେ ଆପଣ ପଠେଇଛନ୍ତି, ଆଶୀର୍ବାଦ ରୂପେ ପଠେଇଛନ୍ତି। ଗତ ଥର ଆମର ନେତା ଶ୍ରୀ ଜୁଏଲ ଓରାମ କେବଳ ଜିତିକି ଆସିଥିଲେ। ଏଥର 8 ଜଣ ଆମର ନେତା ଓଡ଼ିଶାରୁ ଜିତିକି ଆସିଛନ୍ତି ଲୋକସଭାକୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ। ପ୍ରଜାତନ୍ତ୍ରରେ ଇଏ ନିଷ୍ପତ୍ତିକୁ ଆମେ ଦଳ ତରଫରୁ, ବ୍ୟକ୍ତିଗତ ଭାବେ ମୁଁ, ପାଖାପାଖି କୋଟିଏ ଲୋକଙ୍କର ସମର୍ଥନ କାରଣରୁ ଇଏ ଓଡ଼ିଶାରେ ଆଜି ସମ୍ଭବ ହୋଇପାରିଛି। ଯେଉଁ ଜାଗାରେ ଆମେ ଆଜି ଜିତିପାରିନୁ, କିନ୍ତୁ ସେଠି ଯେଉଁ ଅଦ୍ଭୁତପୂର୍ବ ଜନସମର୍ଥନ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଦଳ ଭାବେ ଲୋକସଭାର ନିର୍ବାଚନରେ ବି ଓଡ଼ିଶାରେ ସାମ୍ନାକୁ ଆସିଛି, ସେ ପାଇଁ, ସେ ସମର୍ଥନ ପାଇଁ ମୁଁ ଓଡ଼ିଆ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ବିଧାନସଭାରେ ସେଠିକାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ଭାବେ ଓଡ଼ିଆ ଲୋକମାନେ ସମର୍ଥନ ଦେଇଥିବାରୁ ମୁଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଉଛି, ଓଡ଼ିଆ ଲୋକଙ୍କର ଆସ୍ଥା ଜିତି ପାରିଥିବାରୁ। ଓଡ଼ିଶା ବିଧାନସଭାରେ ବି ଆମେ ଲଢ଼େଇ କରିଥିଲୁ। ଓଡ଼ିଶା ବିଧାନସଭାରେ ଆମେ ଏପର୍ଯ୍ୟନ୍ତ ଖବର ଅନୁସାରେ 23 ଜଣ ପ୍ରାର୍ଥୀ ଆମର ଜିତୁଛନ୍ତି କିମ୍ବା ଜିତିବେ, ଆଗରେ ଅଛନ୍ତି। ପୂର୍ଣ୍ଣାଙ୍ଗ ରେଜଲ୍ଟ ଆଜି ଘୋଷଣା ହେବା ପରେ ଜଣାପଡ଼ିବ। କିନ୍ତୁ ସେଠି ବି ଆମର ପ୍ରଦର୍ଶନ ଆମର ଆଶା ଅନୁଯାୟୀ ହେଇନି, କିନ୍ତୁ ଜନମତକୁ ସ୍ୱୀକାର କରିବା ଏଇଟା ଗୋଟିଏ ଖେଳୁଆଡ଼ ମନୋବୃତ୍ତି, ତାକୁ ବି ମୁଁ ସ୍ୱୀକାର କରୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି ଲୋକ ଆସ୍ଥା ହାସଲ କରିଥିବାରୁ। ଓଡ଼ିଆ ଲୋକମାନେ ତାଙ୍କର ଦାୟିତ୍ୱ ପୁରା କରିଛନ୍ତି। କେନ୍ଦ୍ର ହଉ, ରାଜ୍ୟ ହଉ, ଆମମାନଙ୍କର ଏବେ ଦାୟିତ୍ୱ ହେଲା ଓଡ଼ିଆ ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ, ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଏକ ଅଗ୍ରଣୀ ଅଞ୍ଚଳ ଭାବେ ପୁରା କରିବା ପାଇଁ। ଓଡ଼ିଶାରେ ଏବେ ଉପକୂଳ ଅଞ୍ଚଳରେ ଫନିର ପ୍ରକୋପ ଆସିଛି, ତାଠୁ ବି ଆଗକୁ ଯିବା ପାଇଁ ହେବ। ଓଡ଼ିଶାର ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବା ପାଇଁ ହେବ। ମୁଁ ଭାବୁଛି ଏବେ ସରକାରମାନେ, ନୂଆ ସରକାରମାନେ, କେନ୍ଦ୍ର ହଉ ରାଜ୍ୟ ହଉ, ଉଭୟ ସରକାର ଓଡ଼ିଶା ଲୋକଙ୍କର ଆକାଂକ୍ଷାକୁ ପୁରା କରିବା କାମରେ ଲାଗିବେ। ମୁଁ ଓଡ଼ିଶାର ଏ ନିଷ୍ପତ୍ତିକୁ ମୁଣ୍ଡ ପାତିକି ସ୍ୱୀକାର କରୁଛି। ପୁନର୍ବାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ରାଜନୈତିକ ସମୂହ ଭାବେ ଆଶୀର୍ବାଦ କରିଥିବାରୁ, 8ଟି ଲୋକସଭାର ପ୍ରତିନିଧିଙ୍କୁ ଦିଲ୍ଲୀ ପଠାଇଥିବାରୁ, ଓଡ଼ିଶା ବିଧାନସଭା ପାଇଁ 23 ଜଣ ବନ୍ଧୁଙ୍କୁ ନିର୍ବାଚିତ କରିଥିବାରୁ ମୁଁ ଓଡ଼ିଆ ଲୋକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।